ପ୍ରେସ୍ଥଲଡ଼ ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ଆପମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ବାଇବେଲର ନୂତନ ନିୟମର ପ୍ରକାଶିତ ବାକ୍ୟର ବାଇଶ ଅଧ୍ୟାୟ ପଠନ କରିବାକୁ ଯାଉଛି ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ ତାହା ସ୍ପଟିକ ସଦୃଶ ଉଜ୍ଜଳ ପୁଣି ଈଶ୍ୱର ଅମେଶ ଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି ସେହି ନଦୀର ଉଭୟ ପାର୍ଶ୍ୱରେ ଦ୍ଵାଦଶ ଥର ଫଳଦାୟକ ଜୀବନ ବୃକ୍ଷ ଅଛି ସେଥିରେ ପ୍ରତି ମାସରେ ଫଳ ଫଳେ ପୁଣି ସେହି ବୃକ୍ଷର ପତ୍ର ଜାତି ସମୂହର ଆରୋଗ୍ୟକାରକ କୌଣସି ଅଭିଶପ୍ତ ବିଷୟ ଆଉ ରହିବ ନାହିଁ ଈଶ୍ୱର ଓ ମେଷସାବଙ୍କ ସିଂହାସନ ନଗରୀ ମଧ୍ୟରେ ରହିବ ଆଉ ତାହାଙ୍କ ଦାସମାନେ ତାହାଙ୍କର ଉପାସନା କରିବେ ସେମାନେ ତାହାଙ୍କ ମୁଖ ଦର୍ଶନ କରିବେ ଓ ତାହାଙ୍କ ନାମ ସେମାନଙ୍କ କପାଳରେ ଲିଖିତ ରହିବ ରାତିରେ ଆଉ ହେବ ନାହିଁ ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ କାରଣ ପ୍ରଭୁ ଈଶ୍ୱର ସେମାନଙ୍କର ଉପରେ ଆଲୋକ ସ୍ୱରୂପ ହେବେ ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ ପରେ ସେ ମୋତେ କହିଲେ ଏହି ସମସ୍ତ ବାକ୍ୟ ବିଶ୍ୱସନୀୟ ଓ ସତ୍ୟ ଯାହା ଯାହା ଶୀଘ୍ର ଘଟିବ ସେହିସବୁ ଆପଣା ଦାସମାନଙ୍କୁ ଦେଖାଇବା ନିମନ୍ତେ ପ୍ରଭୁ ଭାବବାଦୀମାନଙ୍କ ଆତ୍ମା ସମୂହର ଈଶ୍ୱର ଆପଣା ଦୂତଙ୍କୁ ପ୍ରେରଣ କରିଅଛନ୍ତି ଦେଖ ଆମେ ଶୀଘ୍ର ଆସୁଅଛୁ ଯେ ଏହି ପୁସ୍ତକର ଭାବୀ ସବୁ ପାଳନ କରେ ସେ ଧନ୍ୟ ମୁଁ ଯହାନ ସ୍ଵୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲି ଶ୍ରବଣ ଓ ଦର୍ଶନ କରିବା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି କିନ୍ତୁ ସେ ମୋତେ କହିଲେ ସାବଧାନ ଏହା କର ନାହିଁ କାରଣ ମୁଁ ତୁମର ତୁମର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକର ବାକ୍ୟ ପାଳନକାରୀମାନଙ୍କର ସହଦାସ ଈଶ୍ୱରଙ୍କୁ ପ୍ରଣାମ କର ଆଉ ସେ ମୋତେ କହିଲେ ତୁମେ ଏହି ପୁସ୍ତକର ଭାବବାଣୀ ସବୁ ମୁଦ୍ରାଙ୍କିତ କର ନାହିଁ କାରଣ ସମୟ ସନ୍ନିକଣ୍ଟ ଯେ ଅଧର୍ମାଚାରୀ ସେ ଆହୁରି ଅଧର୍ମାଚରଣ କରୁ ଯେ ଅଶୁଚି ସେ ଆହୁରି ଅଶୁଚି ହେଉ ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ ଯେ ପବିତ୍ର ସେ ଆହୁରି ପବିତ୍ର ହେଉ ଦେଖ ଆମେ ଶୀଘ୍ର ଆସୁଅଛୁ ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସାଙ୍ଗରେ ଅଛି ଆମେ କ ଓ କ୍ଷ ପ୍ରଥମ ଓ ଶେଷ ଆଦି ଓ ଅନ୍ତ ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣ ଆପଣ ବସ୍ତ୍ର ଧୌତ କରିଅଛନ୍ତି ସେମାନେ ଧନ୍ୟ କୁକୁରମାନେ ମାୟାବୀ ବେଭିଚାରି ନରଘାତକ ପ୍ରତିମା ପୂଜକ ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷାତ ଦେବା ପାଇଁ ଆମର ଦୂତଙ୍କୁ ପ୍ରେରଣ କରିଅଛୁ ଆମେ ଦାଉଦଙ୍କ ମୂଳ ଓ ବଂଶଜ ସେହି ଉଜ୍ଜଳ ପ୍ରଭାତି ତାରା ଆତ୍ମା ଓ କନ୍ୟା କହନ୍ତି ଆସ ପୁଣି ଯେ ଶୁଣେ ସେ କହୁ ଆସ ଯେ ତୁଷାର୍ଥ ସେ ଆସୁ ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି ସେମାନଙ୍କର ପ୍ରତ୍ୟେକ ଜଣଙ୍କୁ ମୁଁ ସାକ୍ଷ୍ୟ ଦେଇ କହୁଅଛି କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ ତେବେ ଏହି ପୁସ୍ତକରେ ଲିଖିତ କ୍ଲେସ ଗୁଡ଼ିକ ଈଶ୍ୱର ତାହା ପ୍ରତି ଘଟାଇବେ ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକର କୌଣସି ବାକ୍ୟ ଲପ କରେ ତେବେ ଈଶ୍ୱର ଏହି ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାର ଅଂଶ ଲପ କରିବେ ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି ସେ କହନ୍ତି ସତ୍ୟ ଆମ୍ଭେ ଶୀଘ୍ର ଆସୁଅଛୁ ଆମେନ୍ ହେ ପ୍ରଭୁ ଯୀଶୁ ଆସନ୍ତୁ ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ସମସ୍ତଙ୍କ ସହବର୍ତ୍ତୀ ହେଉ ଆମେ ଧନ୍ୟବାଦ ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା আপনার যদি ভিডিওটি ভাল লাগে লাইক লাই সেয়ার করুন সবসক্রাইব করুন আমেন